ଏଇ ବୋଧେ ମୋର ଭିଜେଇ କରି ଏମିତି ହେଲା ତାଙ୍କ ହଁ ବର୍ଷାଟରେ ଗଲେ ନା ବାଙ୍ଗିରି ବସି ପୁରା ଖସ ଖସ ଖୁସ ଖୁସ କରି ଆଜ୍ଞା ଏଗାରେ ଟିକେ ଲଗେଇ ଦେବି ମାଂସ ପକୋଡ଼ା ବଢ଼ା ପୁରା ହେଇଛି ଖାଇ ଖାଇକି ମୁଁ ଅଧା କରିଦେଲି। ହ୍ୟାଲୋ ଭାଇ ନମସ୍କାର, ଜୟ ଜଗନ୍ନାଥ ସାମାନେ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ଆଉ ଆମେ ମଧ୍ୟ ଭଲରେ ଅଛୁ। ପିଙ୍କି ଅଛି ବର୍ତ୍ତମାନ ଘର ପଟେ, ଆଉ ତା ରୋଷେଇବାସ କାମ କରୁଛି ସନ୍ଧ୍ୟା ଟାଇମ୍ ଦେଖିନାହାନ୍ତୁ, ଆଉ ବେଳା ବୁଡ଼ବା ଉପରାଣୀ, ଆଉ ସେ ତା ରୋଷେଇ କାମ କରୁଛି ସେପଟେ ଘର ପଟେ ଅଛି। ଆଉ ମୋ ରାକ୍ଷୀ ବେଳା ଦେଖିନାହାନ୍ତୁ, ଫୁଲା ଫୁଲା ବି ଦେଖାହେଉଛି। ମାନେ ଆଜି ମୋର କିସ ହେଇଛି ମାନେ କହୁନ ନା, ମାନେ ଗାଧେଇ ଆସିକି ଯେତେବେଳେ ମୁଁ ଗାଧା ବୁଡ଼ା କରିକି ଆସିଲି, ଘରେ ଥିଲି ଆଉ ଛକା ଜଗି କରୁଥିଲି, ଛକା ଜଗି କରିସାରିକି ଗାଧେଇ ଥିଲି, ମୋର ଟିକେ ଲେଟ୍ ବି ଗଲାଣି, ଗୋଟେ କି ଦେଢ଼ଟା ହେବ ସେତେବେଳେ ମୁଁ ଗାଧେଇ ପାଇଁ ଯାଇଥିଲି। ଆଉ ଗାଧେଇ ଆସିକି ଠିକ୍ ଘରକୁ ପହଞ୍ଚିକି ଭାଇ ଏତେ ରୁଞ୍ଜରେ ମାନେ ରେଞ୍ଜରେ ମୁଣ୍ଡଟା ବଥା ଗଲା, ମାନେ ଦିଗ୍ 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 ଗଲା, ମୁଁ ସେତେବେଳେ ଶୋଇ ପଡ଼ିଥିଲି। ଖାଇକି ଦୁଇଟା ଭାତ ଖାଇକି ଦୁଇଟା ମୁଁ ମାନେ ଗଡ଼ି ପଡ଼ିଥିଲି, ଶୋଇ ପଡ଼ିଥିଲି, ଏଲା ହିଁ ଉଠିଛି ମୁଣ୍ଡ ମାନେ ଆଖି ବିଡ଼ା ସେଇପାଇଁ ଫୁଲା ଫୁଲା ରଖିଛି, ଦିଗ୍ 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 ଏପର୍ଯ୍ୟନ୍ତ ବି କରୁଛି। କାଲି ଯେଉଁ ବର୍ଷାରେ ଭିଜିଗଲି ନା ବାଙ୍ଗିରି ବସିରୁ ଆସିଲି, ତ ସେଇଟାରେ ବୋଧେ ଅସରଟା ଦେଖାଉଛି। ଆଉ ଭାଇ ପ୍ରବଳ ରେଞ୍ଜରେ ବଥା କରୁଛି, ଏଗୁଡ଼ା କିସ କରୁ ମାନେ ଶିର ଗୁଡ଼ା ପୁରା ନାଚି ଉଡ଼ୁଛି, ଏଗୁଡ଼ା ବ୍ଲ ବି କତେ ଇଚ୍ଛା ହେଉନି, ଆଉ ସନ୍ଧ୍ୟାବେଳେ ସ୍ଟାର୍ଟ କରିଛି ତେଣୁ ଧରିକି ଆଉ କିସ କରିବାକୁ। ଆଉ ଆଜି ମାନେ ବାଡ଼ି ଆଡ଼କୁ ଆସିଲା ବେଳକୁ ମାନେ ଅଲଗା ଟାଇପ୍ର ହିଁ ଲାଗୁଛି, କି ପାଇଁ କହୁନା ନା ଗଛ ଗୁଡ଼ା ଏତେ ବଡ଼ ବଡ଼ ହେଲାଣି, କାଫି ମାନେ ଦେଖିକି ଖୁସି ବି ଲାଗୁଛି, ଏତେ ମାନେ ପାଣି ଫାଣି ବୋହିକି ଦିଆହେଉଛି, ଇଏ କରୁଛି ସେ ହେଉଛି। ଆଉ ଖରାରେ ମାନେ ଯେତେବେଳେ ପାଣି ଦରକାର ଦିଆହେଉଛି, ନହେଲେ ବର୍ଷା ହେଉଛି, ଗତକାଲି ବର୍ଷା ହେଇଥିଲା ଦେଖିଲୁ, ଓଦା ଓଦା ଅଛି। ଆଉ ଆଜି ବି ପାଣି ଦିଆହେଇନି, ଗତକାଲି ବି ତ ପାଣି ଦିଆହେଇନି, ଗତକାଲି ସକାଳୁ ବି ଦିଆହେଇନି, ସନ୍ଧ୍ୟାବେଳକୁ ବି ଦିଆହେଇନି, ସନ୍ଧ୍ୟାବେଳେ ବର୍ଷା ଆସିଲା, କାଲି ଆଜି ସକାଳୁ ବି ଦିଆହେଇନି, ଆଜି ସନ୍ଧ୍ୟାବେଳେ ବି ଦିଆହେଇନି ଦେଖିନାହାନ୍ତୁ। ଆଉ ଆଜି ବି ମାନେ ଦୀପର ବେଳେ ଟିକେ ହାଲକା ହାଲକା ମାନେ ବର୍ଷା ପକେଇଲା, ମୁଁ ଗାଧେଇ ଆସିକି ଗଡ଼ିଥିଲି ବେଳକୁ ଟିକେ ହାଲକା ହାଲକା ବାହାରେ ଗଡ଼ିଥିଲି, ତ ହାଲକା ହାଲକା ବର୍ଷା ଆସିଲା, ବେଶୀ ଜୋରରେ ଆସେନି, ଟୁପେ ଟୁପେ ଆସିଲା, ତାପରେ ଛାଡ଼ି ବି ଗଲାଣି। ଆଉ ବର୍ତ୍ତମାନ ଦେଖିନାହାନ୍ତୁ ଏପଟେ ଏପଟେ ପୁରା ମାନେ ଉଦା ଉଦା ଅଛି, ହେଲା ଏପଟେ ପୁରା ଉଦା ଉଦା ଅଛି, ସେପଟେ ପୁରା ଶୁଖିକି ଦେଖିନାହାନ୍ତୁ, ସେଗୁଡ଼ା ପୁରା ଶୁଖିଲା ଶୁଖିଲା ଦେଖାଉଛି। କେଟା ଏବେ କିସ ମାନେ ଏଇଟା ହେଉଛି ଗଛ ସାଇଟା ହେଇଯାଉଛି ନା, ଏଇଟା ଦେଖିନାହାନ୍ତୁ, ଏଇଟା ହେଉଛି ଆମର କମଳା ଗଛ ସାଇ ମାନେ ଛାଇଟା, ଖରାଟା ଦେଲେ ତେଣୁ କରିକି ଏଇଠି ପାଇନି, ତେଣୁ କରିକି ଏଇଟା ଶୁଖେନି, ସେ ସାଇଟା ପୁରା ଫଙ୍କାଟା, ସେଇଠି ଫଙ୍କାଟା ପୁରା ଖରାଟା ବାଜିଯାଏ, ତେଣୁ କରିକି ସେଇଟା ଶୁଖି ଯାଇଛି ହେଲା। ଆଉ ଏଗୁଡ଼ା ଆମର ଦେଖିନାହାନ୍ତୁ, ଆଗରୁ ଗତ ସେଦିନ ମୁଁ ଦେଖିଥିଲି, ଏଗୁଡ଼ା ବାପା ପୁରା ମାନେ ଏଗୁଡ଼ାରେ କୁଟା ପକେଇଥିଲେ, ତ କୁଟା ଉଠେଇ ଦେଇଛନ୍ତି। ଦେଖିନାହାନ୍ତୁ ଏଇଠି ଆମର ବାଇଗଣ ପକେଇଛନ୍, ବାଇଗଣ ଗଛ ବାଇଗଣ ଗଛର ଚାରା ଏଗୁଡ଼ା ଦେଖିନାହାନ୍ତୁ, ଛୋଟିଆ ଛୋଟିଆ ଗଛ ଗୁଡ଼ା ବର୍ତ୍ତମାନ ବାହାରିଛି, ଗୋଟେ ବଡ଼ ହେଲେ ଲଗେଇ ଦିଆଯିବ। କେଠି ବାପା କହୁଥିଲେ ତ ଏଇଠି ଲଗେଇ ବୋଲିକି, ଏଇଠି ଏଇ ମାନେ ଡିପ୍ ଏଇ ଯେଉଁ ଫଙ୍କାଟା ଦେଖୁଛି ଉପରେ ସେଇଠି ରଖେଇଦେବା, କାରଣ ଆମର ବର୍ଷା ଦିନ ପୁରା ପାଣିରେ ଜର୍କି ଯାଏ, ତେଣୁ କରିକି ଗଛ ଗୁଡ଼ା ମରିଯାଏ, ହେଲା ଫଳୁଥିଲେ ବି ମରିଯାଏ, ତେଣୁ କରି କହୁଛନ୍ତି ଢିପା ଜାଗାରେ ଲଗେଇବା, ବର୍ଷା ଦିନ ହେଲେ ବି ତା'ର ଜର୍କିବାର ନାହିଁ କିଛି ନାହିଁ, ବସ୍ ଯାହାକୁ ସେଇଥିବ। ଆଉ ମାନେ ଭେଣ୍ଡି ଗଛ ବି ଆମର ବଡ଼ ବଡ଼ ହେଇଗଲାଣି, ଆଉ 8-10 ଦିନ ଗାଁଧରକୁ ଫଳତେ ବି ଲାଗ ସୋ ସେପଟେ। ଆଉ ରିତୁ ବାପା କେଡ଼େ ବାହାରିଛନ୍, ସେପଟେ ଲଗା ଅଛି ତ, ନହେଲେ ଆଉ ଅଡ଼ୁଆ ହେଇଯିବ। ଏଇଗୁଡ଼ା କିଗୁଡ଼ା ଦେଖିନାହାନ୍ତୁ କିସ ଫୁଲ ଗୁଡ଼ା ହଳଦିଆ ହଳଦିଆ ଦେଖାଯାଉଛି, କମେଣ୍ଟ କରିକି ଜଣେଇବେ ସେ ଫୁଲ ଗୁଡ଼ା, ଏଠୁ ତ ଜହ୍ନି ଫୁଲ ଭଳିଆ ଜଣାପଡ଼ୁଛି, ତ କିସ ଫୁଲ ଗୁଡ଼ା କେଜାଣି ଭିତରକୁ ପଶିଲେ, କିନ୍ତୁ ଜହ୍ନି ଫୁଲ ଫୁଲ ଗୁଡ଼ା ରକମ ଦେଖାଯାଉଛି। ତା'ପରେ କିଗୁଡ଼ା କାଇଁ ଏଇଗୁଡ଼ା ଦେଖିନାହାନ୍ତୁ ଜହ୍ନି ଫୁଲ ଗୁଡ଼ା, ଏଇଗୁଡ଼ା ଆଉ କେତେ ମାନେ ଲଟା ଟାଇପ୍ର ହେଇଗଲାଣି, ଏପଟେ ଗୋଟେ ବାଇଗଣ ଗଛ ଦୁଇଟା ଦୁଇଟା ବଡ଼ ବଡ଼ ହେଇଯାଇଛି, ଗୋଟେ ତ ଗତକାଲି ତ ଶାଗ ପକେଇ ଦେଇଛନ୍, ଏପଟେ ଦେଖିନାହାନ୍ତୁ ରେତି ବାପା ଆଉ ବାପା କେଡ଼େ ଯିବେ ବୋଲି ସାଇକେଲରେ ଆସିଛନ୍, ବର୍ତ୍ତମାନ ଚାଲନ୍ତୁ ନା ଯାଇକି ଦେଖିନା ପିଙ୍କି କିସ କରୁଛି, କ'ଣ କରୁଛି କ'ଣ ନାହିଁ, ସେପଟେ ଗଲେ ଯାଇକି ଜଣାପଡ଼ିବ। ଆଉ ଗୁବର ଗୁଡ଼ା ନେଇକି ପକେଇ ଦେଇଯିବେ, ବେଡ଼ା ନେଇକି ଯାଉଛନ୍, ଆଉ ଆମର ଗୋବର ଗୁଡ଼ା ବି ଶୁଖିଲା ଗୋବର ଗୁଡ଼ା ଯେତିକି ଥିଲା ବା ସବୁ ଟାଣି ଦେଇଛନ୍, ମାନେ ବେଡ଼ା ଆଡ଼କୁ ନେଇକି ରଖି ଦେଉଛନ୍, ମାନେ ବେଡ଼ା ଆଡ଼କୁ ନେଇକି ବିଲ ଗୁରା ସବୁ ଦେଇ ଦେଉଛନ୍। ଏତିକି ସାରା ଆମର ଗୋବର ଦେଖିନାହାନ୍ତୁ, ଫଙ୍କା ବି ହେଇଗଲାଣି, ଏଥର ପୁରା ଫଙ୍କା ହେଇଗଲାଣି, ଆଉ ଏତିକିଟା ଅଛି ଏଇଗୁଡ଼ା ଅଛି, ସୋ କାଫି ସାରା ଗୋବର ଅଛି, କାରଣ ଆମର ଗାଈ ଗୋଟେ, ତା ଛୁଆ ଦୁଇଟା, ବଳଦ ଦୁଇଟା, ଟୋଟାଲ 5ଟା ଛୋଟିଆ ବଡ଼ ମିଶିକି, ଆଉ ଛେଳି ଫେଡ଼ି ଅଛି, ସୋ ତେଣୁ କରିକି ଗୋବର ଏତିକି ସାରା ହେଇଛି। ସୋ ଏଗୁଡ଼ା ସାଇକେଲରେ ହିଁ ବହୁଥିଲେ ବାପା ଦିନ ସାରା, ଆଜି ମେଘୁଆ ପାଗ ବି କରିଥିଲା, ଆଉ ତେଣୁ କରିକି ଦିନବେଳେ ବହି ଦେଉଥିଲେ ସେଗୁଡ଼ା, ଆଉ ସେଗୁଡ଼ା ବହି ସାରିକି ମାଛ ଧରିକି ଆଣି ମାନେ ସେଗୁଡ଼ା ବହି ସାରିକି ଆସିକି ଘରକୁ, ତା'ପରେ ରେଷ୍ଟ କରିସାରିକି, ତା'ପରେ ସକାଳୁ ବହୁତ ଖିଆପିଆ କରିସାରିକି, ତା'ପରେ ଆହୁରି ବୋଇଲେ ବୋଇଲେ, ତା'ପରେ ରେଷ୍ଟ କରିସାରିକି, ତା'ପରେ ମାଛ ଧରି ଯାଇଥିଲେ ନଦୀକୁ ଏକା ପଡ଼ିଥିଲେ, ହେଲା ମାଛ ବି ଧରିକି ଆଣିଛନ୍। ଆଉ ପିଙ୍କି ଜାଣନ୍ତୁ ଯାଇକି, ଆଉ ଏକଲା ବେଶୀ ବେଶୀ ବୋକର ବୋକର ହେବାନି, ନହେଲେ ଆପଣମାନେ ବି ବୋର୍ ହେଇଯିବେ, ହେଲା ସବୁତ ଚାଲନ୍ତୁ ନା ଯାଇକି ଦେଖେ ନା ପିଙ୍କି କ'ଣ କ'ଣ ସବୁ କରୁଛି ସେପଟେ, ସେପଟେ ସାମନା ପଟେ ଅଛି ସେ ରୋଷେଇ କରୁଛି, ଆଜି ତ ବାହାରେ ଜଳେଇନି,
आउ वर्षा पाक कर बोले कि तण करके आउ माने बाहर जलो तो एई पटे देखि नियंतु हमरो माछो होउची माछो गुडा भाजी दिया जाउची आउ एपटे देखि नियंतु किसो करछे गुडा एगुडा गुटा हमर पणसो गुटा आस्तला कोका से दिन आनी थिले माने 3 दिन हलानी से पणसोटा थिला सेमती थिला सो आज याको काटे कि किसो तर करा होउची एरा बतन सानु जी पणसो प्याज कटा लंका गुंड ना सडा कलरटा कलर आओ आओ की अरा रोड पकड़ा पकड़ा हाव बोधे एतकी ठीक अच्छे बेसी अरा रोड पकड़ा हाव पणस पकड़ा निकलो सोरिया निकलो यहाँ से निकलो मारो तुम्हारे माछ फाच ये तापर आमर एटा साना ये सानी दिया जाए तापर केमते छाकबो सी सब आप देख पाणीचा बेस होगा बोले तो मैदा मिसाइब मैदा मिसाइब आरा रुट टे सर्ट हो तो आरा रुट न आनी मानने आउ तो ना तो तेणुक चलत जाइ मैदा आनी दे मैदा अच्छे दुकान पटे बर्तमान आम ऋतु को देखी नि साइकिल जो बसा हुए सीट भाया तार छोटे छुआ मानक से नहीं क्या बाबा क्या दिल हाँ कई दूर ही दूर दूर ही ना अब गोटे आम भजा बर्तन हो गला तादेरे टिके बढ़चे मोर बिलाती अब एपटे आम पोपड़ा प्रस्तुत हो देखी ना गोटे काटिक पूरा के टाइप पूरा लालिया लालिया देखा किस बापा पकोड़ा किस पकोड़ा ये आसिक बस गल कड़ा बर्तन तर तेल टे ढड़ा हाँ से तेल कह फ्रेंड्स आम चाष कराइला जो किस तेल ही तो सही तो तेल ही खराब से यहीगुटा देखी ना यहाँ बर्तन आस गोटे टेणी आणिक रखी दी बर्तन आम जो पाखे अणाई मुझे कहवापी भूली जाइए देखा भी ना कभी मैंने पाखर मुझे रोसे आशे ब्लग उठे किसी भी करनी तेनाली देखीपाली मैंने से दिन पाखर जो दिन पाखर मोर मैंने पेसिक अणाई टी तेल से दिन पाखे मोर से टी तेल हिं सब रोसे बुझे जाओ मैंने से भजा हो ये हो मछ हो माँस हो जहा हो सब टी तेल ही करा हो बर्तन आज टी तेल छंका भी जो बापा कहते ये टी तेल छोड़े छाक भी देख ये कमी किस छाक हो कि ना आने आस को मानने यर्ष को आउ थ मैंने बेसिक चाष कर टी कहते बापा तो तेनाली कहते पिठा भी छाक देख कमी किस हो कि ना आने यहाँ सुस तेल भाई लगुच मैंने रिफाइंड तेल तरकारी अपेक्षा यहाँ आज तुम भल लगुच तो तेनाली बापा कौन आदि यहाँ मानने पिठा भी करो जब पिठा भी करदेव जब पिठा भी यार भल हो तो आ रिफाइन तेल ही यूज करानी बेस बेस आस बेस चाष कर सो से तरकार तो करें सो आम छका छकी किसी है ना पिठा पणा कि सो बर्तन आज पकोड़ा छका होटा आ बेस तेल दे चार पाँचटा लखा भी छाड़ी ना गुट बना से बर्तन तेलटा गरम हो जाटा मोर कणा कईटा ये मुझे आगे छका छकी करी एट बर्तन एपटे अच्छे आउ दुकान पट दुकान पटे आ गोटे मुझे नुआ नहीं आसती तो तेणुकटा एपटे हिं थाए भजा भुजा आइटम सब हुए मैंने मझे कणा ही है तेणु करके सैड करके पूरा कड़े दीजिए देख ना से मझे गोटे कणाटा देखा दीटा अच्छे कणा बर्तमान आम ओलीगला देखी निकड़ा सो के टाइप कलर देखा देखी ना पणस पकड़ा बाबू कड़ा ला बाबू नहीं को गला नहीं से अरे बेसी तेल देथिले बेसी बेसी छोड़ाई था दो तीन तर छट ले ही तो ये था सो आउ थरा हमरो छाड़ी देउ छेड़ा प्रथम छाड़ी दिया थला सोडा हमर हे गलानी छोड़िया ठंडा जाऊ तबरा हम टेस्ट करबा साउथ रे गुड़ा छाड़ी दिया हुजी आ मोर गळाटा भी खसखस करछि काले जो बरसा रे भिजि गली
ଏଟା ପୁରା ଖସଖସ କରୁଛି ମୋତେ ଥଣ୍ଡା ଦେଲି ବୋଧେ ପୁରା ମାନେ ବର୍ଷାରେ ଏତେ ରେଞ୍ଜରେ ପୁରା ଭିଜିଗଲି ନା ପୁରା ଭିଜିଗଲି ଆଉ ଗାଡ଼ିରେ ଆସିଲି ପୁରା ଥରିବି ଗଲି ଭିଜିବି ଗଲି ଥରିବି ଗଲି ତେଣୁ କରିକି ଆଉ ଏଟା ବର୍ଷା ହେତା ଟିକେ ଖସଖସ ଖସଖସ ବର୍ତ୍ତମାନ ପକୋଡ଼ା ଗୁଡ଼ା ହେଇଗଲାଣି ତ ଟିକେ ଥଣ୍ଡା ବି ହେଇଗଲାଣି ସବୁ ତ ମୁଁ ନେଇ ନେଇଛି ତ ଏଟାକୁ ଚାଲନ୍ତୁ ଟେଷ୍ଟ କରିକି ଦେଖିବା କେମିତି କିସ ହେଇଛି ମାଂସ ପକୋଡ଼ା ବଢ଼ା ପୁରା ହେଇଛି ତିରିଟା ଦେନି ମୋତେ ଟମାଟୋ ଦେ ସିଆଡ଼େ ଛାଙ୍କୁ ଯିବି ଇଆଡ଼େ ଖାଉଛି ବି ଯେତେ ପର୍ଯ୍ୟନ୍ତ ନେଲା ଆମର ପାଖରୁ ଏପଟେ ଚିଲି ସସ୍ଟା ଦେଇଛି ଚିଲି ସସ୍ଟା ମୋତେ ଖାଇତେ ଭଲ ଲାଗେନି ମୁଁ ଚିଲି ସସ୍ ଖାଇବିନି ଖାଇ ଖାଇକି ମୁଁ ଅଧା କରିଦେଲି ଗରମ ଗରମ ଭଲ ଲାଗୁଛି ଏପଟେ ଆମର ଆଉ ଥରେ ହେଇଗଲାଣି ଗରମ ଗରମ ଭଲ ଲାଗୁଛି ଦେଖିନ ବାବୁ ତାର ଆସୁଛି ଗୋଟେ ଦୁଇଟା ନେଇକିରି ପଳଉଛି ବାହାରେ ବୋତଲ ଅଛି ଯାଏ ଆଉ ନବନି ମୋତେ ଚମଡ଼ା ଚମଡ଼ା ଲାଗ ଭଲ ଲାଗୁନି ମାନେ ଚପଲା ଚପଲା କ'ଣ ଭଲ ଲାଗୁଛି ଏତେ ଚମଡ଼ା ଜାଗାରେ ଅଛି ମାଂସ ଜାଗାରେ ଭଲ ଲାଗୁଛି ଆଉ ମାନେ ପ୍ରଥମ ଓହ୍ଲେଇଲା ଯେତେବେଳେ ସେତେବେଳେ ମୁଁ ଖାଉଛି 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 ତିନି ନମ୍ବର ପର୍ଯ୍ୟନ୍ତ ଓହ୍ଲେଇଲା ଯେତିକି ଦେଖିଥିଲା ପ୍ରଥମ ହେଇଥିଲା ସେତିକି ହିଁ ଦେଖିନିଅନ୍ତୁ ଅଛି ତିନି ଥର ହେଲା କିନ୍ତୁ ସେତିକି ହିଁ ଅଛି ଦେଖିନିଅନ୍ତୁ କେତେ ସାରା ମାନେ ମୁଁ ଖାଇଲି ସେତେବେଳେ ବସି ବସି ଖାଉଥିଲି ଆଉ ଏଇଟା ଆମର ବର୍ତ୍ତମାନ ଲାଷ୍ଟ ଛାଡ଼ିଲାଣି ସଜେଜ ମାଆଙ୍କୁ ଦେଇ ଦିଆହେଲା ମାଆ ନେଇକି ହେଇଛି ବାପା ନେଇ ନାହିଁ ନା ସାନ ଖାଇବନି କହୁଛି ଏମିତି ଅଛି ତ ଆଉ ଜଣକା ଦୁଇ ଜଣକା ଭାଗ ଅଛି ଆଉ ତ ମୁଁ ତ ଖାଇଦେଲି ଆଉ କାଫି ବହୁତ ଖାଇଦେଲା ଆଉ ଖାଇ ପାରିଲିନି ମାନେ ପ୍ରଥମେ ଯେତେବେଳେ ଓହ୍ଲେଇଲା ତା ଓହ୍ଲେଇ ସାରିକି ମୁଁ ଖାଉଛି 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 ତିନି ନମ୍ବର ଓହ୍ଲେଇ ସାରିଲା କହିଦେଉଛି ପୁରା ଯେତିକି ଥିଲା ତାକୁ କିଣନ୍ତୁ ତ ପ୍ରଥମେ ମୁଁ ଓହ୍ଲେଇଲା ବେଳକୁ ଯେତିକି ଥିଲା ତିନି ନମ୍ବର ଓହ୍ଲେଇଲା ବେଳକୁ ବି ସେତିକି ହିଁ ଅଛି ସେ ଓହ୍ଲେଇଲା କେତେ କ'ଣ ମୁଁ ଖାଇଲି କେତେ ସେଗୁଡ଼ା ଆଉ ଥରେ ହେଉଛି ଏଗୁଡ଼ା ହେଲେ ଆମର ପୁରା କମ୍ପ୍ଲିଟ୍ ହେଇଯିବଣି ଆଉ ରୀତି ଭାବେ ଆମର ଖାଇକି ପୁରା ମାନେ କିସ କହିବି ପାଗଲା ଜୁଟି ଗଲା ନାହିଁ କେତେ ଖାଇବ ଆଉ ପକଡ଼ା ପକଡ଼ା ହଉଥାଏ ଖାଇବ ଖାଇବ ବୋଲିକି ଚିକେନ୍ ପକଡ଼ା ଆଜି ବି ନିର୍ଘାତିଆ ଖାଇଛି ସେ ଦୁଇ ତିନି ଥର ନେଲା ମୁଁ ଆହୁରି ଗୋଟେ ଗୋଟେ ଦେଲି ତିନି ଚାରି ଥର ଖାଇଦେ ମୁଁ ଆଉ ଖାଇବି ନାହିଁ ମୋର ହେଇଗଲା ଏଇ ପଡ଼ିବ ପଡ଼ିବ ସେଇଟା ଯାଉନି ରହିଲେ ଭଲ ଲାଗୁନି ବେଶୀ ଡେରି ହେଲେ ଟାଣୁଆ ମାଣ ହେଇଯିବ ଖାଇତେ ଭଲ ଲାଗୁନି ଗରମ ଗରମ ହିଁ ଖାଇଦିଅ ବର୍ତ୍ତମାନ ଆମର ହେଇଗଲାଣି ଦେଖିନିଅନ୍ତୁ ପକୋଡ଼ା ଗୋଟା ପୁରା ମାନେ ଥାଳି ମାନେ ବେଳାରେ ପୁରା ପ୍ୟାକ୍ ଆଉ ବର୍ତ୍ତମାନ ଏପଟେ ଆମର ଭାତ ବି ବସିଗଲାଣି ଭାତ ବସିନଥିଲା ସବୁ ଆଗୁଆ ହିଁ କରିଦେଇଛି ଏତିକି ସାରା ଆମର ହେଇଛି ଦେଖିନିଅନ୍ତୁ ପକୋଡ଼ା ଯା ଦାଦୁକୁ ଦେଇ ଆସିବ ଯା ଯା କିସ ତ ରାତିରେ କିଏ ଲାଗିଲା ଅଠା ଲାଗିଲା ବର୍ତ୍ତମାନ ଦେଖିବା ପକୋଡ଼ା ଖାଇ ଆସିକିନା ଘୋଟିଛନ୍ତି କି ପାଇଁ ଓଇ ଏଇ କିସ ହେଲା ପକୋଡ଼ା ଖାଇ ଆସିକିନା ଘୋଲଟିଛନ୍ତି ଯେ ଘୋଲଟିଛନ୍ତି ଦେଖନ୍ତୁ ପୁରା ମୁଣ୍ଡ ବଥା କରୁଛି କାଲି ଭିଜିଛ ଆଉ ମୁଣ୍ଡ ବଥା କରିବନି ସେତେବେଳେ ବଥା ହଉଥିବ ଗଡ଼ିଥିଲି ଭଲ ଲାଗୁଛି ଦେଖି ରାତିରେ ପକୋଡ଼ା ଖାଇଛି ଚାଲ ଖାଇନବ ତାପରେ ଆସିକିନା ଆଉ ଥରେ ଘସିଦେବି କି କହୁଛ କାଲି ବୋଧେ ମୋର ଭିଜେଇ କରି ଏମିତି ହେଲା ତାଙ୍କୁ ବସଷ୍ଟରେ ଗଲେ ନା ବାଙ୍ଗିରି ବସି ବାଙ୍ଗିରି ବସିଲୁ ଜିନିଷ ନେଇକିରି ଆସିଲା ବେଳେ ପୁରା ଭିଜି ବର୍ଷାଟା ଫେର ବର୍ଷା ତମେ ବର୍ଷା ଦେଖି ଦେଖି ଯାଉଥିଲ କି ପାଇଁ ଆଉ ଏଟା କି ଆଉ ସେଇ ବର୍ଷା ଦିନିଆ ଭଳିଆ ବର୍ଷା ଖରା ଦିନିଆ ବର୍ଷା ମୁଁ ହେଉଛି ବୋଧେ ଛାଡ଼ିଯିବ ଛାଡ଼ିଲାନି
ସେମିତି ବର୍ଷାରେ ଭିଜି ଭିଜିକି ଆସିଲି, ବର୍ଷାରେ ଭିଜି ଆସିଲି, ଫେର ଗାଡ଼ିରେ ଆସିଲି ଆଉ ଥରେ, ମାନେ ଗାଡ଼ିରେ ଭିଜି ଭିଜି ଆସିଲି ଥଣ୍ଡାରେ, ପବନଟା ମୋର ଧର ଦେଖ ଭିତରେ ଅସୁଛି ନା, ଏଗାରେ ଦିଆଯାଏ ମ୍ୟାଡ଼ାମ କାରଣ ଭିତରେ ଦେଖି ହବ ନା, ଉଠ ଖାଇ ନିଅ ତାପରେ ଆଉ ଥରେ ଘସି ଦେବି, ଖାଇବ କି ନାହିଁ ଖସ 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 ଏଗାରେ ଟିକେ ଲଗେଇ ଦେବି, ଉଠ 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 ଆହୁରି ମାଛ ହେଇଛି, ଆହୁରି ମାଛ ଖାଇଦିଅ, ଆହୁରି ଥଣ୍ଡାଟା ମାଛ ଖାଇବନି ତମେ, ତୁମ ଖେଳି ଡାଲି ସହିତ ଆଉ ଗୋଟେ ବି ଲାତି ପୁଟି ଦେବି, ଉଠ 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 ଆସ, କେମିତି ଶୁଇଛନ୍ତି ଦେଖନ୍ତୁ ସାର ପାଠ ତାଙ୍କର ଅବସ୍ଥା, ଉଠ ଉଠ ଉଠୁଛ ନା, ଚାଲ ମୁଁ ବାଡ଼ି ସାରିଛି ଉଠ, ଡାଲି ଆଉ ମାଛ କେତେଟା ହବ ଆଉ, ତୋ ଟାଇମ କିଏ ଦେଖୁଛି, ଆଠଟା ହେଇଛି, ଆଠଟାରୁ ପାରିଛି ଆସିନି, ଆସିଲେ ଆସିବ ମେଡିସିନ ଖାଇନବ, ଚାଲ ଉଠ ଉଠ ଉଠୁଛ ନା, ଦିଅ ହାତ ଧର ହାତ ଧର କେତେ ଟାଣୁଛି ଯେ, କାଲି ମେଡିସିନ ଖାଇ ନେବ, ମେଡିସିନ ଆଣିବ ହେଲା ଠିକ ହେଇଯିବ, ମୁଁ ଯେମିତି ଥରେ ମେଡିସିନ ଦିନରେ ଠିକ ହେଇଯିବ, ମୋର ମଝିରେ ମଝିରେ ଏମିତି ଥଣ୍ଡା ହୁଏ, ଜ୍ୱର ହେଇନି, ଜ୍ୱର ବହୁତ ଦିନ ହେଇଗଲାଣି, ମୋର ଜ୍ୱର ହେଇନି, ଏଇ ଥଣ୍ଡାଟା କ'ଣ ଗୋଡ଼ ହାତ ବଥା କରେ, ଥଣ୍ଡା ହେଇ କାଲି କୁହ ନା ବାଙ୍ଗରି ଖୁସି ଯାଇଛ, ବିଜି ବିଜି ଆସିଛ, ବିଜି ବିଜି ଯିବାର ବେଳେ ବିଜିନି, ଯିବାର ବେଳେ ଆମର ଷ୍ଟେସନ ପାରେଇଲି, ସେଇଠୁ ହାଲକା ହାଲକା ବର୍ଷା ପଡ଼ିଲା, ଯେତେବେଳେ ବାହାରିକି ଆସିଥିଲି ଯେ ମାନେ ଯାଇକି ପହଞ୍ଚିଲି, ସେ ସେତେବେଳେ ବର୍ଷାଟା ଷ୍ଟାର୍ଟ ହେଇଛି, ଛାଡ଼ିଛି ଆମର 6:30 ପାଖାପାଖି, ମୁଁ ଯାଇକି ପହଞ୍ଚିଲି ଆମର 4:30 ପାଖାପାଖି ପହଞ୍ଚିଲି କି 5:00 ପାଖାପାଖି ପହଞ୍ଚିଲି, 6:30 to 6:45 ପାଖାପାଖି ଛାଡ଼ିଲି, ମାନେ ଏତିକି ଡେରି ପର୍ଯ୍ୟନ୍ତ ବର୍ଷା ହେଉଥିଲା, ବିରକ୍ତ ହେଇଗଲି ବର୍ଷାଟା ଦେଖିକି, ସେମିତି ଭିଜି ଭିଜି ପଳେଇଲି, ଜିନିଷପତ୍ର ବର୍ଷା କିଛି ଭିଜେଇନି, ଖାଲି ମୁଇଁ ଭିଜିଗଲି ଆଉ।